ଫେରିବା ପରେ ଭୈରବ ମନ୍ଦିରରେ ଯାଇ ପ୍ରଧାନମନ୍ତ୍ରୀ ପୂଜା ଅର୍ଚ୍ଚନା କରିବେ। ବିକ୍ରମ କେଶରୀ ପରିଜା ମୋ ସହଯୋଗୀ ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁ ଚିତ୍ର ଆମେ ଦେଖୁଛେ ଏମ୍ଭି ସ୍ୱାମୀ ବିବେକାନନ୍ଦ ଯେଉଁ କ୍ରୁଜ୍, ସେଥିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗଙ୍ଗା ଘାଟ ପରିଭ୍ରମଣ କରିବା ପାଇଁ ବାହାରିଛନ୍ତି। ତାପରେ ଭୈରବ ମନ୍ଦିର ପୂଜା ଅର୍ଚ୍ଚନା କରିବେ, ତାପରେ ଏନ୍ଡିଏର ମିଟିଂରେ ଯୋଗ ଦେବା ପରେ ଆଜି ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ବାରଣାସୀ ଯୋଉ ସହର ରହିଛି ବା ବାରଣାସୀ ଲୋକସଭା କ୍ଷେତ୍ର ରହିଛି, ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଥରକୁ ମିଶେଇକରି ତୃତୀୟ ଥର ପ୍ରାର୍ଥୀତ୍ୱ କରିବେ ଏବଂ ଏଇ ସ୍ଥାନରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୋଟେ ଭାବନାତ୍ମକ ଗୋଟେ ଯୋଡ଼ାଉ ରହିଛି ବୋଲି ସେ ବାରମ୍ବାର କହିଛନ୍ତି। ଯେତେବେଳେ 2014 ମସିହାରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସ୍ଥାନରୁ ପ୍ରାର୍ଥୀ ହେଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ ଯେ ଗୁଜରାଟରୁ ଯେତେବେଳେ ତାଙ୍କୁ କୁହାଗଲା ଗୁଜରାଟରୁ ସେ ଆସିଛନ୍ତି ବୋଲି, ସେ କହିଲେ ନା ମତେ କିଏ ପଠେଇଛି ନା ମୁଁ ନିଜେ ଆସିଛି, ମତେ ମା ଗଙ୍ଗା ଡାକିଛନ୍ତି। ଏବଂ ଏଇ ଯୋଉ ମା ଗଙ୍ଗାଙ୍କର ସହିତ ତାଙ୍କର ଯୋଉ କନେକ୍ଟ, ତାଙ୍କର ଯୋଉ ସମ୍ପର୍କ, ୟାକୁ ନେଇକରି ସେ ବେଶ ଭାବାତ୍ମକ ଏବଂ ବାରମ୍ବାର ସେ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି। ଅଧିକାଂଶ ସମୟରେ ଆପଣଙ୍କର ମନେଥିବ ଯେତେବେଳେ ବି ସେ ବାରଣାସୀ ଗସ୍ତ କରିଥାନ୍ତି ନିଜର ନିର୍ବାଚନ ମଣ୍ଡଳୀକୁ, ଦୁଇ ଦୁଇ ଥର ଯେଉଁଠୁ ସେ ପ୍ରତିନିଧିତ୍ୱ କରି ଆସିଛନ୍ତି 2014, 2019 ଏବଂ 2019-24, ସେଇ ସ୍ଥାନରେ ସେ ପହଞ୍ଚିଲେ ମା ଗଙ୍ଗାଙ୍କର ଆରତୀ, ମା ଗଙ୍ଗାଙ୍କର ସ୍ନାନ ଏବଂ ତା ଛଡା ବାବା ବିଶ୍ୱନାଥଙ୍କର ଦର୍ଶନ, ପୂଜା ବା ଅଭିଷେକ, ଏହା ଉପରେ ବିଶେଷ ଗୁରୁତ୍ୱ ଦେଇଥାନ୍ତି। ଅଧିକାଂଶ ସମୟରେ ସେ ଏହି କାର୍ଯ୍ୟ ହିଁ କରିଥାନ୍ତି, ଏଇଥିରୁ ହିଁ ତାଙ୍କ ଦିନର ଆରମ୍ଭ କରିଥାନ୍ତି। ଆଜି ହେଉଛି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକି ନା ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ସେଇ ବାରଣାସୀରୁ ପ୍ରାର୍ଥୀତ୍ୱ ନିଜର ଜାହିର କରିବା ପାଇଁ ଯାଉଛନ୍ତି। ଆଜି ନାମାଙ୍କନ ଭରିବେ, ତା ପୂର୍ବରୁ ସେ ମା ଗଙ୍ଗାଙ୍କ କୋଳରେ ସ୍ନାନ କରିବା ପରେ ନିଜେ ମା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିଛନ୍ତି ଏବଂ କ୍ରୁଜରେ ସେ ଗଙ୍ଗାଙ୍କ ପକ୍ଷରେ ସେ ଭ୍ରମଣ କରୁଛନ୍ତି। ତାପରେ ସେ କାଳ ଭୈରବ ମନ୍ଦିରରେ ପୂଜାର୍ଚ୍ଚନା କରିବେ। କାଳ ଭୈରବ ହେଉଛନ୍ତି ବାରଣାସୀର ରକ୍ଷକ, ତାଙ୍କୁ କୁହାଯାଏ ବାରଣାସୀର ରକ୍ଷକ ପ୍ରଭୁ ବିଶ୍ୱନାଥଙ୍କର, ସେ ହେଉଛନ୍ତି ଆଉ ଗୋଟେ ଶକ୍ତି ବା ଆମେ ଯଦି କହିବା ବିଶ୍ୱନାଥଙ୍କର ଗୋଟେ ଅବତାର। ତ କାଳ ଭୈରବଙ୍କର ପୂଜା କରିବା ପରେ ସେ ତାପରେ ବାବା ବିଶ୍ୱନାଥଙ୍କର ପୂଜାର୍ଚ୍ଚନା କରିବେ ଏବଂ ତାପରେ ହିଁ ସେ ପ୍ରାର୍ଥୀପତ୍ର ଦାଖଲ କରିବେ। ଏବଂ ଏଇ ଯୋଉ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ସେଇ ପ୍ରଧାନମନ୍ତ୍ରୀଙ୍କର ମୋଦିଙ୍କର ଯୋଉ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ ପାଖାପାଖି 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହାଛଡା ତାଙ୍କ ଦଳ ଯୋଉ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ସେ ମଧ୍ୟ ଉପସ୍ଥିତ ରହିବେ। ତା ଛଡା ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ସ୍ଥାନୀୟ ନେତା ଉପସ୍ଥିତ ରହିବେ, ଉତ୍ତରପ୍ରଦେଶର ବଡ଼ ବଡ଼ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀମାନେ ଆଜି ଉପସ୍ଥିତ ରହିବେ ସେମାନଙ୍କ ମଧ୍ୟରେ ଉତ୍ତରାଖଣ୍ଡର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଶାଏ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା, ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା, ହରିୟାଣା ମୁଖ୍ୟମନ୍ତ୍ରୀ ନାୟକ ସିଂ ସେନି, ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ, ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗ ଏବଂ ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ଶାହା ମଧ୍ୟ ରହିବେ। ଏ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ମୋଦି ବାବା ବିଶ୍ୱନାଥଙ୍କ ମନ୍ଦିର ନିକଟରୁ ଗୋଟେ ରୋଡ ଶୋରେ ଯାଇ ସେ ସ୍ଥାନରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ। ତେଣୁ ମୋଟାମୋଟି କହିଲେ ଆଜି ଦିନ ଭରି ପ୍ରଧାନମନ୍ତ୍ରୀ ମୋଦି ଯୋଉ ଗଙ୍ଗାଙ୍କ କୂଳରୁ ଆରମ୍ଭ କରିଛନ୍ତି ନିଜର ଦିନର ଆଜି ଶୁଭାରମ୍ଭ କରିଛନ୍ତି ଏବଂ ସେ ନିଜର ନାମାଙ୍କନ ଭରିବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆଧ୍ୟାତ୍ମିକ ଗୋଟେ ଟଚ୍ ଦେବା ପାଇଁ ପ୍ରସ୍ତୁତି କରିଛନ୍ତି। ଏବଂ ଏଇ ଯୋଉ ଆଧ୍ୟାତ୍ମିକ ଟଚ୍ ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ଯେ ବାରଣାସୀ ହେଉଛି ଗୋଟେ ଧାର୍ମିକ ନଗରୀ ଏବଂ ଏଇ ଯୋଉ ନଗରୀର ଇତିହାସ ରହିଛି ତାହା ଲକ୍ଷ ଲକ୍ଷ ବର୍ଷ ପୁରୁଣା, କୁହାଯାଏ ବିଶ୍ୱର ସର୍ବପ୍ରଥମ ମାନବ ସଭ୍ୟତା ଏଠୁ ଆରମ୍ଭ ହୋଇଥିଲା ବୋଲି ଗୋଟେ ବିଶ୍ୱାସ ରହିଛି, ଧାର୍ମିକ ବିଶ୍ୱାସ ରହିଛି ଏବଂ ଏହା ଶିବଙ୍କର ନଗରୀ। ତେଣୁ ଆଜି ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ପ୍ରଥମ ଧାର୍ମିକ ଯୋଉ ପରିପ୍ରକାଶ ବା ଛଟା ତାକୁ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏଇ ଯୋଉ ଚିତ୍ର ଆମେ ଦେଖାଉଛେ କିଛି ସମୟ ତଳର ଚିତ୍ର, ବର୍ତ୍ତମାନ ସମୟରେ ଯେହେତୁ କ୍ରୁଜରେ ବାହାରି ସାରିଛନ୍ତି ଗଙ୍ଗାଘାଟ ପରିଭ୍ରମଣରେ ପ୍ରଧାନମନ୍ତ୍ରୀ, ଏବଂ ତା ପୂର୍ବରୁ ଆମେ ଦେଖୁଛେ ଯୋଉ ପୂଜାର୍ଚ୍ଚନା ଶ୍ୱାସମେଧ ଘାଟରେ ପଣ୍ଡିତମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆଜି ପୂଜାର୍ଚ୍ଚନା କରିଛନ୍ତି। ଯେହେତୁ ଆଜି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ବାରଣାସୀରେ, କିନ୍ତୁ ତା ପୂର୍ବରୁ ପୂଜାର୍ଚ୍ଚନା କରୁଛନ୍ତି, କାରଣ ଆମେ ଦେଖିଛେ ପ୍ରତିଟି କାର୍ଯ୍ୟ ହେଉ ପ୍ରଧାନମନ୍ତ୍ରୀ ସବୁ କ୍ଷେତ୍ରରେ ଧର୍ମକୁ ଗୁରୁତ୍ୱ ଦେଇଛନ୍ତି, ପୂଜାର୍ଚ୍ଚନାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ଯଦି ଆମେ ଦେଖୁଛେ ସବୁ ପରମ୍ପରା ଅନୁସାରେ ବିକ୍ରମ, ଯେକୌଣସି କାର୍ଯ୍ୟ ପୂର୍ବରୁ ଗୋଟେ ଶୁଭାରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁଙ୍କୁ ଆହ୍ୱାନ କରିଥାଉ ଏବଂ ତାଙ୍କର ଆଶୀର୍ବାଦ ନେଇ ଆଗକୁ ବଢ଼ିଥାଉ, ସେ କ୍ଷେତ୍ରରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀ ମଧ୍ୟ ଦଶାଶ୍ୱମେଧ ଘାଟରେ ଗଙ୍ଗା ସ୍ନାନ ପୂଜା କରିବା ପରେ ବର୍ତ୍ତମାନ କ୍ରୁଜରେ ବାହାରିଛନ୍ତି, ଗଙ୍ଗା ଘାଟ ପରିଭ୍ରମଣ କରିବେ ଏବଂ ତାପରେ ଭୈରବ ମନ୍ଦିରରେ ଦର୍ଶନ କରିବା ପରେ ନାମାଙ୍କନ ପ୍ରକ୍ରିୟା ପାଇଁ ଆଗକୁ ବଢ଼ିବେ।